ନରସିଂହପୁର ସାମ୍ବାଦିକ ସଂଘର ମାସିକ ସାଧାରଣ ବୈଠକ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଦେବୀ ପ୍ରସାଦ ରଥଙ୍କ ସଭାପତିତ୍ୱରେ ମାସିକ ବିବରଣୀ ପାଠ କରାଯାଇ ମାସିକ କାର୍ଯ୍ୟକ୍ରମ ସମୀକ୍ଷା କରାଯାଇଥିଲା। ଆଜି ବୈଠକରେ ନୂତନ ସଭ୍ୟ ଭାବେ କୋଣାର୍କ ଖବରର ପ୍ରତିନିଧି ଗୋବିନ୍ଦ ଚରଣ ଦାସ ଓ ଫୋକସ୍ ପ୍ରେସ୍ର ପ୍ରତିନିଧି ସନାତନ ରଣାଙ୍କୁ ନୂତନ ସଭ୍ୟ ଭାବେ ଗ୍ରହଣ କରାଯାଇଥିଲା। ଏଥିରେ ଉପଦେଷ୍ଟା ଦେବଦତ୍ତ ମୟକୁମାର ବରାଳ, ସମ୍ପାଦକ ସୁରେଶ ମହାନ୍ତି, ପ୍ରଦୀପ କୁମାର ନାୟକ ପ୍ରମୁଖ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।